ବ୍ଲକ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ଉତ୍ସବରେ ଉପସ୍ଥିତ ଆମର ବ୍ଲକ ଚେୟାରମ୍ୟାନ୍ ଶ୍ରଦ୍ଧେୟ କାର୍ତ୍ତିକ ବାବୁ, ବିଡିଓ ମହୋଦୟ, ଥାନାର ଇନ୍ସପେକ୍ଟର ମହୋଦୟ ଏବଂ ଆମର ଯିଏ ମେନ୍ ଲୋକ ତପନ ବାବୁ, ଯିଏକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଏସବୁ କୋଭିଡ଼ ଏବଂ ଏଇ ଯେଉଁ କୋଭିଡ଼ ନୁହେଁ, ଏଇ ଯେଉଁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ସେ ଅଛନ୍ତି, ଏବଂ ଡକ୍ଟର ଜେନା ଆମର ବିରାଟଶାଳ ସିଏସ୍ସିର ମେଡ଼ିକାଲ ଅଫିସର ଇନଚାର୍ଜ, ଉପସ୍ଥିତ ମାଆମାନେ, ଭାଇମାନେ, ଭଉଣୀମାନେ, ବନ୍ଧୁଗଣ ଏବଂ ସାମ୍ବାଦିକ ବନ୍ଧୁଗଣ। ଗୋଟେ ସମୟ ଥିଲା ଯେତେବେଳେ ଆମ ଦେଶରେ, ଆମ ରାଜ୍ୟରେ ଏବଂ କଙ୍କଡ଼ାହାଡ଼ ବ୍ଲକରେ ମଧ୍ୟ ମ୍ୟାଲେରିଆ ପ୍ରକୋପ ବହୁତ ଥିଲା ଏବଂ ଜ୍ୱର ହେଲା ପୁଣି ସମସ୍ତେ ଭାବି ନେଉଥିଲେ ମ୍ୟାଲେରିଆ ଜ୍ୱର ହେଇଛି ବୋଲି ଏବଂ ସେଇ ଅନୁଯାୟୀ ଚିକିତ୍ସା ମଧ୍ୟ କରୁଥିଲେ ଏବଂ ବହୁତ ଲୋକ ଏଥିରେ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଏବଂ ଜାତୀୟ ମ୍ୟାଲେରିଆ ନିରାକରଣ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ନ୍ୟାସନାଲ୍ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ ମାଧ୍ୟମରେ ଡିଡିଟି ସିଞ୍ଚନଠୁ ଆରମ୍ଭ କରିକି ଔଷଧ ବଣ୍ଟନଠୁ ଆରମ୍ଭ କରିକି ପଇସା ପରୀକ୍ଷା, ରକ୍ତ ପରୀକ୍ଷାଠୁ ଆରମ୍ଭ କରିକି ବିଭିନ୍ନ ପଦକ୍ଷେପ ନେବା ଫଳରେ ଆମେ ଏବଂ ଆସ୍ତେ ଆସ୍ତେ ମଧ୍ୟ ଗାଁ ଗଣ୍ଡାରେ ଆଗ ଯେଉଁଭଳି ଅପରିଷ୍କାର ଥିଲା, ଗାଁ ରାସ୍ତାଠୁ ଆରମ୍ଭ କରି ଗାଁ ପରିବେଶ ଏକଦମ ଖରାପ ଥିଲା, ସେଥିରେ ଖାଲ ଖମଣ ହେଇକିରି ମଶା ମଧ୍ୟ ସେଥିରେ ବାସ କରୁଥିଲେ। ଆଜିକାଲି ଆଉ ସେ କଥା ନାହିଁ, ଗାଁରେ ପରିଷ୍କାର ପରିଚ୍ଛନ୍ନ ହେଇଗଲାଣି ଏବଂ ଗାଁ ଗଣ୍ଡାରେ ଦେଖିବେ ସବୁ ଗାଁରେ କଂକ୍ରିଟ ରାସ୍ତା ହେଇଗଲାଣି, ବିଜୁଳିର ବ୍ୟବସ୍ଥା ହେଇଗଲାଣି, ପାନୀୟ ଜଳର ବ୍ୟବସ୍ଥା ହେଇଗଲାଣି ଏବଂ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ହେଲେଣି। ତେଣୁ ଏଇଥି ଯୋଗୁଁ ମ୍ୟାଲେରିଆ ପ୍ରାଦୁର୍ଭାବ ଟିକେ କମିଛି ଏବଂ ଆଉ ଆଗ ଭଳି ଏତେ ମ୍ୟାଲେରିଆ ରୋଗୀ ନାହାନ୍ତି। କିନ୍ତୁ ମ୍ୟାଲେରିଆ ରୋଗୀ ନଥିଲେ ମଧ୍ୟ ମ୍ୟାଲେରିଆ ଦ୍ୱାରା, ମ୍ୟାଲେରିଆ ମଶା ଦ୍ୱାରା, ମଶା ଦ୍ୱାରା ଅନ୍ୟାନ୍ୟ ରୋଗ ମଧ୍ୟ ବ୍ୟାପେ, ଡେଙ୍ଗୁ ଭାବେ, ଜାପାନିଜ ଫିଭର ଭାବେ। ଏବଂ ବଡ଼ କଥା ହେଉଛି ମ୍ୟାଲେରିଆ ଯେଉଁଟା ଫାଲସିପେରମ୍ ମ୍ୟାଲେରିଆ, ସେଇଟା ଭାରି ଡେଞ୍ଜରସ୍ ମ୍ୟାଲେରିଆ, ସେଥିରେ ରୋଗୀମାନେ ମୃତ୍ୟୁ ମୁଖରେ ପଡ଼ିଯାଆନ୍ତି। ତେଣୁ ଏଥିରୁ ବଞ୍ଚିବା ଲାଗି ସରକାରଙ୍କ ତରଫରୁ ମଶା ଯେମିତି ଲୋକମାନଙ୍କୁ ନ କାମୁଡ଼ିବେ ଶୋଇବା ସମୟରେ, ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଇଛି ମଶାରୀ ବଣ୍ଟନ କାର୍ଯ୍ୟକ୍ରମ। ଏଇ ଯେଉଁ ମଶାରୀ ଦିଆହେଉଛି ଏଥିରେ କୀଟନାଶକ ଔଷଧ ଲାଗିକି ରହିଛି ଏବଂ ସେଇ କୀଟନାଶକ ଔଷଧ ଦ୍ୱାରା ମଶା ତା ପାଖକୁ ପଶି ପାରିବେ ନାହିଁ, ମଶା ତା ଗନ୍ଧକୁ ମଧ୍ୟ ତା ପାଖକୁ ଯିବେ ନାହିଁ। ଏବଂ ଏ ମଶାରୀ ଆମେ ଯଦି ଟାଣିବା ତାହେଲେ ମଶାରୀ ଭିତରେ ଶୋଇଲେ ଆପଣ ଆରାମରେ ଶୋଇପାରିବେ, କୌଣସି ପୋକ କାମୁଡ଼ିବାର ନାହିଁ, କୌଣସି ମାଛି କାମୁଡ଼ିବାର ନାହିଁ, କିଛି ନାହିଁ ଏବଂ ଆରାମରେ ମଧ୍ୟ ଶୋଇବେ। ତା ସାଙ୍ଗେ ସାଙ୍ଗେ ଆମେ ମଶା ଦାଉରୁ ମଧ୍ୟ ରକ୍ଷା ପାଇପାରିବା। ଏବଂ ଏଇଟା ଏମିତି ଗୋଟେ ମଶାରୀ ଗୋଟେ ଜିନିଷ, ଆପଣ ଥରେ ଯଦି ବ୍ୟବହାର କଲେ ଆଉ ଯଦି ବ୍ୟବହାର ନ କରିବେ ଆଉ ନିଦ ହେବନି। ମୁଁ ତ ସବୁଦିନେ ମଶାରୀ ବ୍ୟବହାର କରୁଛି, ସେ ଖରା ବର୍ଷା ଶୀତ ସବୁଦିନେ ମଶାରୀ ବ୍ୟବହାର କରୁଛି। ଏବଂ ମଶାରୀ ନହେଲେ ମୁଁ ଶୋଇବା ମଧ୍ୟ କଷ୍ଟକର ପଡ଼େ। ଆମେ ଯେତେବେଳେ ବିଭିନ୍ନ କମିଟି ଫମିଟି ଟୁର୍ରେ ଯାଉ, ବିଭିନ୍ନ ବଙ୍ଗଳାରେ ଯେଉଁ ରହୁ, ବିଭିନ୍ନ ରେସେଟରେ ଯେଉଁ ରହୁ, ସେଠି ମଶାରୀ ନଥାଏ, ସେଠି ମୋତେ ରାତି ନିଦ ହୁଏନି। ମଶା ଥାଆନ୍ତୁ ନଥାନ୍ତୁ ମଶାରୀ ଭିତ ମଶାରୀ ନହେଲେ ନିଦ ହୁଏ ନାହିଁ। ତେଣୁ ଏଇଟା ଗୋଟେ ଅଭ୍ୟାସରେ ପଡ଼ିଗଲେ ଆମେ ମଶାରୀ ଛାଡ଼ିପାରିବା ନାହିଁ, ମଶାରୀ ନହେଲେ ଶୋଇପାରିବା ନାହିଁ। ଆମ କଙ୍କଡ଼ାହାଡ଼ ବ୍ଲକ ପାଇଁ 67,822 ମଶାରୀ ବଣ୍ଟନ ହେବ ଏବଂ ଏଥିରେ 13,584 ପରିବାର ଉପକୃତ ହେବେ। ଆମର ଯେତେ ପରିବାର ଅଛନ୍ତି ସମସ୍ତେ ଉପକୃତ ହେବେ। କେଉଁ ପରିବାରରେ 2ଟା ମଶାରୀ, କେଉଁ ପରିବାରରେ 3ଟା ମଶାରୀ, କେଉଁ ପରିବାରରେ ଗୋଟେ ମଶାରୀ, ଏମିତି ସବୁ ମଶାରୀ ବଣ୍ଟନ ହେବ। ଆଜି ଯେଉଁ ଆମେ ନମୁନା ଭାବରେ ଆଜି ପ୍ରଥମ କିରି ଗୋଟେ ମଶାରୀ ବାଣ୍ଟୁଛୁ ଏବଂ ଆଗାମୀ ଦିନରେ ଆମର ସ୍ୱାସ୍ଥ୍ୟକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ଏମାନେ ଗାଁରେ ବସିକିରି ସମସ୍ତଙ୍କୁ ମଶାରୀ ବଣ୍ଟନ କରିବେ ଏବଂ କେହି ବାଦ ପଡ଼ିବେ ନାହିଁ, ସମସ୍ତେ ଏଥିରେ ମଶାରୀ ପାଇବେ। ତେଣୁ କେହି କାହାରି ମନରେ ସନ୍ଦେହ ହେବା କଥା ନୁହେଁ ଯେ ମଶାରୀ ପାଇବେ କି ନାହିଁ, ସନ୍ଦେହ ନୁହେଁ, ମଶାରୀ ନିଶ୍ଚିତ ପାଇବେ। କିନ୍ତୁ ଯେଉଁ କଥା କହିଲେ, ମଶାରୀକି ବ୍ୟବହାର କଲାବେଳେ କିଛିଟା ସତର୍କତା ଅବଲମ୍ବନ କରିବେ। ଯେଉଁ କଥା କହିଲେ, କନ୍ଥା କିମ୍ବା ଶେଯ ତଳକୁ ମଶାରୀଟା ଗେଞ୍ଜିକି ରଖିବେ, ଯାହାଫଳରେ ତା ଭିତରକୁ କିଛି ପଶି ଯାଇପାରିବ ନାହିଁ, ମଶା ମଧ୍ୟ ଯାଇପାରିବ ନାହିଁ, ତାକୁ ରଖିବେ ଏବଂ ଠିକଣା ଜାଗାରେ ମଶାରୀକି ରଖିବେ। ଏବଂ ମଶାରୀ ମଇଳା ହେଇଗଲେ ତାକୁ ସାବୁନ କିମ୍ବା ସର୍ଫ କିମ୍ବା କେଉଁଥିରେ କିମ୍ବା ଫୁଟା ପାଣି ଏଥିରେ ଧୋଇବେ ନାହିଁ, ୟାକୁ ଥଣ୍ଡା ପାଣିରେ ଧୋଇବେ ଏବଂ ଛାଇରେ ଶୁଖେଇବେ। ତାକୁ ଖରାରେ ମଧ୍ୟ ଶୁଖେଇଲେ କୀଟନାଶକ ଔଷଧଟା ନଷ୍ଟ ହେଇଯିବ। ତେଣୁ ତାକୁ ଛାଇରେ ଶୁଖେଇବେ ଏବଂ ଥଣ୍ଡା ପାଣିରେ ଧୋଇବେ, ଛାଇରେ ଶୁଖେଇବେ। ମୁଁ ଭାବୁଛି ବର୍ଷେ 2 ବର୍ଷ ଯାକେ ମଶାକୁ ଧୋଇବା କିଛି ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସେ ଦୃଷ୍ଟିରୁ ମଶାରୀରେ ଶୋଇବା ଠିକ୍ ହେବ। ଏବଂ ଆଜି ଯେଉଁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ଏ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସେମାନେ ମଧ୍ୟ ଆପ୍ରାଣ ଚେଷ୍ଟା କରୁଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କ ସହଯୋଗ ରହିବ। ଆପଣ ଜାଣନ୍ତି, ଏ ବିଗତ 10 ମାସ ହେଲାଣି ରାଜ୍ୟରେ କିମ୍ବା ଦେଶରେ କିମ୍ବା ବିଶ୍ୱରେ କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ କରୋନା ଯୋଗୁଁ। କରୋନା ଏମିତି ଗୋଟେ ମହାମାରୀ ରୋଗ ଆସିଲା ଆମ ବିଶ୍ୱକୁ ଯେ ସେଟାକୁ ଭାରି କଷ୍ଟ, ଏବଂ ଏଭଳି ଗୋଟେ ରୋଗ ଯେଉଁ ରୋଗ ଭାରି ମାରାତ୍ମକ ରୋଗ, ଏବଂ ଏ ରୋଗରେ ଯାହାକୁ ରୋଗ ହେବ ତାକୁ କେହି ଛୁଇଁବେ ନାହିଁ, ତା ପାଖକୁ କେହି ଯିବେ ନାହିଁ, ସିଏ ଗୋଟେ ଏକୁଟିଆ ହେଇକି ରହିବ। ଏବଂ ଭଲ ହେଲା ପରେ ମଧ୍ୟ 14 ଦିନ କାଳ ସେ ନିସଙ୍ଗ ହେଇକି ରହିବ। ଏବଂ ଆଉ ଗୋଟେ କଦର୍ଯ୍ୟ କଥା ଏ ରୋଗ ପାଇଁ ଅଛି, ଏ ରୋଗରେ ଯଦି କେହି ମରିଗଲା ତାକୁ ତା ପୁଅ ଝିଅ ମଧ୍ୟ ଛୁଇଁବେନି, ତା ସ୍ତ୍ରୀ ଛୁଇଁବନି, ପୁଅ ଝିଅ ଛୁଇଁବେନି, କେହି ଛୁଇଁବେନି। ଏବଂ ସିଏ ଗୋଟେ ଏମିତି ଅବସ୍ଥା ଭିତରେ ସେ ପୋଲିସ କର୍ମଚାରୀ ଯେଉଁମାନେ ଆମର କରୋନା ଯୋଦ୍ଧା, ତାଙ୍କ ମାଧ୍ୟମରେ ଏଗୁଡ଼ାକ ସବୁ ଶବ ସତ୍କାର ହେବ। ଗାଁ ଲୋକ ମାନେ ନିଜ ପରିବାର ଲୋକଙ୍କୁ ମଧ୍ୟ ସେ ଶବକୁ ଦେଖେଇ ଦେବେନି। ତେଣୁ ଏଇଭଳି ଗୋଟେ ରୋଗ ଯେଉଁଥିରେ ପରିବାର ଲୋକ ମଧ୍ୟ ତାଙ୍କର ଆତ୍ମୀୟ ସ୍ୱଜନର ଦେହାନ୍ତରେ କିଛିଟା ପଦକ୍ଷେପ ନେଇପାରିବେ ନାହିଁ। ତେଣୁ ଏଇଭଳି ଗୋଟେ ରୋଗ, ଏବଂ ଏଭଳି ରୋଗ ଲାଗି ଆମେ ବହୁତ ସତର୍କ ହେଇଛେ, ସତର୍କତା ସମସ୍ତେ ଅବଲମ୍ବନ କରିଛେ। ଧନ୍ୟବାଦ ଦେବି ଆପଣମାନଙ୍କୁ ମଧ୍ୟ, ଆପଣମାନେ ସଚେତନ ରହିଛନ୍ତି। କିଛି କିଛି